ଗତ ରବିବାର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପରିସରରେ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ, ଓଡ଼ିଶାର ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର ଏବଂ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବିକେ ମହାପାତ୍ରଙ୍କ ଆହ୍ୱାନକ୍ରମେ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ଶୈବ ପୂଜକମାନଙ୍କର ଏକ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ସଭାପତି ଅଶୋକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ବ୍ଲକର ଶତାଧିକ ଶୈବ ପୂଜକ ଯୋଗ ଦେଇଥିବା ବେଳେ ସଂଘର ବିସ୍ତାର ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ସଂଘର କାର୍ଯ୍ୟଧାରାକୁ ବିସ୍ତାରିତ କରିବା ସହ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟ କରାଯିବା ନିମନ୍ତେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଗୋ ସୁରକ୍ଷା, ସନାତନ ଧର୍ମର ସୁରକ୍ଷା, ପ୍ରଚାର ପ୍ରସାର ସହିତ ପରିବେଶ ସୁରକ୍ଷା ଉପରେ ହେଲା ବିସ୍ତୃତ ଆଲୋଚନା। ଆଜି ଯେଉଁ ସଭାଟି ହୋଇଥିଲା ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ? ଆଜି ଉତ୍କଳ ଶିବଶକ୍ତି ଶିବ ପୂଜକ ସଂଘର ରଣପୁର ନିର୍ବାଚନ ଗୋପାଳପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିବ ସେବକ ଭାଇମାନେ କିପରି ପୂଜା ଏବଂ ସମଗ୍ର ବ୍ରାହ୍ମଣମାନଙ୍କର ବେଦଶାସ୍ତ୍ର ଶିକ୍ଷା ଗ୍ରହଣ କରିବେ ଏବଂ ପିଲାମାନଙ୍କୁ ଶିକ୍ଷା ଦେବେ, ଲୋକଙ୍କର ଉପକାର ସେବା ମନୋବୃତ୍ତି ରଖିବେ, ଠାକୁରଙ୍କ ପାଖରେ ନିକୁଚ୍ଛା କାମ କରିବେ ନାହିଁ, ସେମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ଗ୍ରାମାଞ୍ଚଳରେ ବୁଲି ବୁଲିକିରି ଉନ୍ନତ ଶିକ୍ଷା ଦେବା, ପୂଜା ବିଧି ନୀତି ଭାବରେ କରିବା, ମନ୍ଦିରର ଉନ୍ନତି କରିବା, ଗ୍ରାମାଞ୍ଚଳର ବୁଦ୍ଧିଜୀବୀ ଏବଂ ଶିକ୍ଷିତ ଲୋକମାନଙ୍କର ପାଖରେ ଶିକ୍ଷା ଯୋଗ୍ୟତା ଗ୍ରହଣ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ମନ୍ଦିର କେମିତି ଡେଭଲପମେଣ୍ଟ ହେବ, ଆମର ସମ୍ମାନ ସ୍ନେହ ସମସ୍ତଙ୍କ ପାଖରେ ସେବା ମନୋବୃତ୍ତି କିପରି ରହିବ ସେଇ ମନୋବୃତ୍ତି ରଖିକି ଆମେ ଆଜି ଗୋଟେ ସଂଘ ତରଫରୁ ମିଟିଂ କରିଥିଲୁ। ଜୟ ଶିବ ଶମ୍ଭୁ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ଭାବରେ କାର୍ଯ୍ୟରତ, ମୋ ନାମ ହେଉଛି ପରମ ଶୈବ ଲଳିତ ମହାପାତ୍ର। ଏବଂ ଆଜି ଯେଉଁ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଶାଖା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଏକାଧିକ ଶୈବ ପୂଜକମାନେ ଏକତ୍ରିତ ହୋଇଥିଲେ ଏବଂ ଗୋପାଳପୁର ଗ୍ରାମରେ ଦେବାଦେବ ମହାଦେବ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବୈଠକ ଆରମ୍ଭ ହୋଇଥିଲା ଏବଂ ଏହି ବୈଠକ ଏତେ ସୁନ୍ଦର ହୋଇଥିଲା ଯାହାକି ଆଜି ପାଖାପାଖି 150-200 ଲୋକ ସମାଗମ ହୋଇଛନ୍ତି। ଏତେ ପ୍ରଚଣ୍ଡ ରୁଦ୍ର ତାପରେ ମଧ୍ୟ ସେମାନେ ସେଇ ଖରାକୁ ଖାତିର ନ କରି ଏ ସମାଜର ହିତ ପାଇଁ, ସମାଜର କଲ୍ୟାଣ ପାଇଁ, ଆପଣମାନେ ତ ଜାଣିଥିବେ ଯେ ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱରେ ଯଦି ଗୋଟିଏ ଜାତି ବ୍ୟବସ୍ଥା କରାଯାଏ ସେ ହେଉଛି ଶୈବ ପୂଜକ, ଯାହାକି ବିଶ୍ୱର କଲ୍ୟାଣ ନିମନ୍ତେ, ନିଜ ପାଇଁ ନୁହେଁ, ବିଶ୍ୱର କଲ୍ୟାଣ ନିମନ୍ତେ ଅହରହ ମହାଦେବ ନିକଟରେ ଜଳାର୍ପଣ କରନ୍ତି, ବିଶ୍ୱର ମଙ୍ଗଳ କାମନା କରନ୍ତି। କିନ୍ତୁ ଦୁଃଖର ବିଷୟ, ଏହାକୁ ସରକାର କୌଣସି ଦୃଷ୍ଟିଗୋଚର କରିଲେ ନାହିଁ ଶୈବ ପୂଜକମାନଙ୍କୁ। ବର୍ତ୍ତମାନ ଏ ଶୈବ ପୂଜକମାନ ଏକତ୍ରିତ ହୋଇଛନ୍ତି ଏବଂ ରଣପୁର ବ୍ଲକରେ ଏବଂ ଏକ କମିଟି ଗଠନ କରାଯାଇଛି। ଏହା ଆଗାମୀ ଦିନରେ ଯଦି ଏହାକୁ ସରକାର ଶୈବ ପୂଜକମାନଙ୍କୁ ଦୃଷ୍ଟିଗୋଚର ନ କରନ୍ତି, ଏ ସଂଗଠନ ମାଧ୍ୟମରେ ତାଙ୍କ ଆଖିକୁ ଯେଉଁ ଅନ୍ଧକାର ପଡ଼ିଥିବା ଯେଉଁ ଆଖିରେ ତାକୁ କିପରି ଆଲୋକିତକୁ ଆଣିବେ, ଏ ଶୈବ ପୂଜକମାନେ ଏହାର ପ୍ରତି ଏହାର ଉତ୍ତର ଦେବେ ଏବଂ ତତ୍ ସହିତ ଗୋରକ୍ଷା ଏବଂ ଶୈବ ପିଲାମାନଙ୍କ ପାଇଁ ବେଦ କର୍ମକାଣ୍ଡ ଶିକ୍ଷା ଗୋରକ୍ଷା ଏବଂ ଶୈବ ପିଲାମାନଙ୍କ ପାଇଁ, ବାଳକମାନଙ୍କ ପାଇଁ ବେଦ କର୍ମକାଣ୍ଡ ଶିକ୍ଷା କିପରି ଏହାର ବିକାଶ ହୋଇପାରିବ ସଂଗଠନ ମାଧ୍ୟମରେ ମାନେ ବୁଦ୍ଧିଜୀବୀଙ୍କ ସହିତ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତଙ୍କର ସହମତ କ୍ରମେ ଏହା କାର୍ଯ୍ୟକାରୀ ହେବ ଏବଂ ଆଶା ଓ ବିଶ୍ୱାସ ଅଛି ଶୈବ ପୂଜକ ଯେପର୍ଯ୍ୟନ୍ତ ଧରିତ୍ରୀ ରହିଥିବେ ନିଶ୍ଚିତ ଭାବରେ ବିଶ୍ୱର କଲ୍ୟାଣ କରିବେ, କରିଆସୁଥିବେ ଏବଂ ଏହି ମୋର ଆଶା ଏବଂ ଭରସା। ଜୟ ଶିଶୁମ୍ଭ, ହର ହର ମହାଦେବ। ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଗୋପାଳପୁରର ଶୈବ ସେବାୟତମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ପରମ ଶୈବ ଲଳିତ କୁମାର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସାଂସ୍କୃତିକ ସମ୍ପାଦକ ପ୍ରଦୀପ କୁମାର ରଣା ଯୋଗଦେଇ ଶୈବ ସମ୍ପ୍ରଦାୟର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଆଲୋଚନା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ନିରଞ୍ଜନ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶୈବ ସମ୍ପ୍ରଦାୟର ଆର୍ଥିକ ବିକାଶ ପାଇଁ ବିଭିନ୍ନ ସରକାରୀ ଯୋଜନା ସହିତ ସଂଘର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ରଣପୁର ବ୍ଲକ ସଭାପତି ରବି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସ୍ଥାନୀୟ ଗୋପାଳପୁର ଶୈବ ପୂଜକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍।